3 ଅକ୍ଟୋବର 2020 ଶନିବାର ହିମାଚଳ ପ୍ରଦେଶର ରୋହତାଙ୍ଗଠାରେ ଉଦ୍ଘାଟିତ ହୋଇଯାଇଛି ବିଶ୍ୱର ସବୁଠାରୁ ଲମ୍ବା ଟନେଲ ବା ମନୁଷ୍ୟକୃତ ସୁଡ଼ଙ୍ଗ। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାର ଉଦ୍ଘାଟନ କରିଛନ୍ତି। ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ନାମରେ ନାମିତ କରାଯାଇଛି ଏହି ଟନେଲ। ଆଜି ଆମେ ଜାଣିବା ଏହି ଟନେଲ ଭାରତ ସରକାରଙ୍କ ପାଇଁ କାହିଁକି ଏତେ ଗୁରୁତ୍ୱପୂର୍ଣ୍ଣ, କାହିଁକି ପାକିସ୍ତାନ ଏବଂ ଚୀନ ପରି ଦେଶ ଏହି ଟନେଲ ନିର୍ମାଣ ହେବା ପରେ ବ୍ୟସ୍ତ ହୋଇପଡ଼ିଛନ୍ତି। ଲଦାଖ ଲେ ଅଞ୍ଚଳର ଜୀବନଯାତ୍ରାକୁ ସୁଗମ କରିବା ପାଇଁ ଏହି ଟନେଲ କେତେ ସହାୟକ ହେବ। ଟନେଲ ମଧ୍ୟରେ ଦୁର୍ଘଟଣା, ଭୂସ୍ଖଳନ, ଅଗ୍ନିକାଣ୍ଡକୁ ଏଡ଼ାଇବା ପାଇଁ କ'ଣ ସବୁ ରହିଛି ଅତ୍ୟାଧୁନିକ ବ୍ୟବସ୍ଥା। ଏହା ସହ ଜାଣିବା ଟନେଲ ଭିତରେ ପବନ ଚଳାଚଳ ପାଇଁ ରହିଥିବା ବ୍ୟବସ୍ଥା ଏବଂ କାହିଁକି ପ୍ରତି 60 ମିଟର ଦୂରତାରେ ଲାଗିଛି ସିସିଟିଭି କ୍ୟାମେରା। ତା ପୂର୍ବରୁ କହି ରଖୁଛୁ, ଯଦି ଆପଣ ଆମର ଚ୍ୟାନେଲ ପାଇଁ ନୂଆ ତେବେ ଏହାକୁ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ତଳେ ଦିଆଯାଇଥିବା ନାଲି ବଟନକୁ ପ୍ରେସ୍ କରନ୍ତୁ, ନିକଟରେ ଥିବା ବେଲ୍ ବଟନକୁ ମଧ୍ୟ ପ୍ରେସ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଏହାକୁ ନିହାତି ଭାବେ ଲାଇକ୍ କରିଦେବେ। ଆସନ୍ତୁ ତାହେଲେ ଜାଣିବା ଅଟଳ ଚ୍ୟାନେଲ ବାବଦରେ ସବୁକିଛି, ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଭିଡ଼ିଓରେ ରହିଛି ଅଟଳ ଚ୍ୟାନେଲ ବାବଦରେ ବହୁତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ମନାଲିରୁ ଲେହକୁ ଯୋଡ଼ୁଥିବା ଏହି ଟନେଲ ତିଆରି ହେବା ପାଇଁ ଲାଗିଛି 10 ବର୍ଷର ସମୟ। ପୂର୍ବରୁ ଏହାକୁ 6 ବର୍ଷରେ ଶେଷ କରିବା ପାଇଁ ଲକ୍ଷ୍ୟ ରଖାଯାଇଥିଲା, ତେବେ ପ୍ରତିକୂଳ ପାଗ ଯୋଗୁଁ ଅଧିକ 4 ବର୍ଷ ସମୟ ଲାଗିଥିଲା। ଏହି ସୁଡ଼ଙ୍ଗ ନିର୍ମାଣ ପରେ ମନାଲି ଲେହ ମଧ୍ୟରେ 26 କିମିର ଦୂରତା କମ୍ ହୋଇଯିବ। ଏହା ସହ ପାର୍ବତ୍ୟାଞ୍ଚଳରେ ହେଉଥିବା ଟ୍ରାଫିକ୍ ଜାମ୍ରୁ ମଧ୍ୟ ମୁକ୍ତି ମିଳିପାରିବ। ଲୋକେ ସହଜରେ କମ୍ ସମୟରେ ଏବଂ ବର୍ଷର ସବୁ ସମୟରେ ମନାଲିରୁ ଲେହ ଅଞ୍ଚଳକୁ ପହଞ୍ଚି ପାରିବେ। ଏହି ସୁଡ଼ଙ୍ଗ ନିର୍ମାଣର ସବୁଠାରୁ ବଡ଼ ଲାଭ ଲଦାଖଠାରେ ମୁତୟନ ହୋଇଥିବା ଭାରତୀୟ ସୈନିକଙ୍କୁ ମିଳିବ। ଏହି ଟନେଲ ସହାୟତାରେ ଶୀତ ଋତୁରେ ମଧ୍ୟ ସୈନିକମାନଙ୍କୁ ହତିଆର ଏବଂ ଖାଦ୍ୟ ସାମଗ୍ରୀ ସହଜରେ ପହଞ୍ଚା ଯାଇପାରିବ। ପୂର୍ବରୁ ଲଦାଖ ଅଞ୍ଚଳରେ ମୁତୟନ ସୈନିକମାନଙ୍କୁ ପାହାଡ଼ି ରାସ୍ତା ଦେଇ ଟ୍ରକରେ ଖାଦ୍ୟ ସାମଗ୍ରୀ ପହଞ୍ଚା ଯାଉଥିଲା। ଏହି ଅଞ୍ଚଳରେ ତୁଷାରପାତ ଓ ଭୂସ୍ଖଳନ ଯୋଗୁଁ ବହୁ ସମୟରେ ଖାଦ୍ୟ ସାମଗ୍ରୀ ଭର୍ତ୍ତି ଟ୍ରକ୍ଗୁଡ଼ିକ ଦିନ ଦିନ ଧରି ଅଟକି ରହୁଥିଲା। ସାମରିକ ଦୃଷ୍ଟିକୋଣରୁ ଅଟଳ ଟନେଲ ବହୁ ଉପଯୋଗୀ। ଏହି ଟନେଲ ହେବା ପରେ ଗୁରୁତ୍ୱପୂର୍ଣ୍ଣ ଲେହ ଘାଟିକୁ ସୈନ୍ୟ ପହଞ୍ଚାଇବା ସହଜ ହୋଇଯିବ। ଏହି ପରିପ୍ରେକ୍ଷୀରେ ଚୀନ ଓ ପାକିସ୍ତାନ ସରକାର ଏହି ଟନେଲ ନିର୍ମାଣ ଓ ଉପଯୋଗ ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। 10,000 ଫୁଟ ଉଚ୍ଚରେ ରୋହତାଙ୍ଗ ଟନେଲ ହେଉଛି ବିଶ୍ୱର ସର୍ବାପେକ୍ଷା ଲମ୍ବା ହାଇୱେ ଟନେଲ। ହିମାଳୟ ପୀରପଞ୍ଜାଲ ପାର୍ବତ୍ୟ ଶୃଙ୍ଖଳ ମଧ୍ୟରେ ଅତ୍ୟାଧୁନିକ ବିଶିଷ୍ଟତା ସହ ଏହି ଟନେଲ ନିର୍ମାଣ କରାଯାଇଛି। ଘୋଡ଼ାର ନାଳ ଆକାରରେ ନିର୍ମାଣ ହୋଇଥିବା ଏହି ଟନେଲ 2 ଲେନ୍ ବିଶିଷ୍ଟ 8 ମିଟର ଚଉଡ଼ାର ସଡ଼କ ରହିଛି ଏବଂ ଏହାର ଉଚ୍ଚତା ହେଉଛି 5.53 ମିଟର। ଏହି ସୁଡ଼ଙ୍ଗର ଡିଜାଇନ୍ ଏଭଳି ଭାବେ କରାଯାଇଛି ଯେ ପ୍ରତିଦିନ 3,000 କାର୍ ଏବଂ 1,500 ଟ୍ରକ୍ ଯାତାୟାତ କରିପାରିବେ। ଏହି ଅଟଳ ଟନେଲ ନିର୍ମାଣ ଖର୍ଚ୍ଚ 2010ରେ 1,700 କୋଟି ଟଙ୍କା ଧାର୍ଯ୍ୟ କରାଯାଇଥିଲା, ତେବେ 2020ରେ ଏହାର ନିର୍ମାଣ ଶେଷ ହେବା ବେଳକୁ ଏହାର ଖର୍ଚ୍ଚ 3,200 କୋଟି ଟଙ୍କାକୁ ବୃଦ୍ଧି ପାଇଥିଲା। କୌଣସି ଋତୁରେ ଯେଭଳି ଯାତାୟାତ ବାଧାପ୍ରାପ୍ତ ନ ହେବ ସେଥିପାଇଁ ଟନେଲର ଏକ ନିର୍ଦ୍ଦିଷ୍ଟ ଦୂରତା ପ୍ରାୟ 60 ମିଟରରେ ସିସିଟିଭି ଲଗାଯାଇଛି। ଏହାଦ୍ୱାରା ଟନେଲ ଦେଇ ଯାଉଥିବା ଗାଡ଼ିଗୁଡ଼ିକର ଗତିବିଧିକୁ ଦୃଷ୍ଟି ରଖାଯିବା ସହିତ ଦୁର୍ଘଟଣାକୁ ନିୟନ୍ତ୍ରଣ କରାଯାଇପାରିବ। ଯାନବାହନଗୁଡ଼ିକ ସର୍ବାଧିକ ଘଣ୍ଟା ପ୍ରତି 80 କିମି ବେଗରେ ଟନେଲ ଦେଇ ଯାଇପାରିବେ ବୋଲି ଗତି କଟକଣା ରଖାଯାଇଛି। ଏହା ସହ ପ୍ରତି 500 ମିଟର ଦୂରତାରେ ଏମର୍ଜେନ୍ସି ଏକ୍ଜିଟ୍ ମଧ୍ୟ ରଖାଯାଇଛି। ଆପାତକାଳୀନ ସ୍ଥିତିରେ ଏହି ରାସ୍ତା ଦେଇ ବାହାରି ହେବ। ସେହିପରି ଟନେଲର ପ୍ରତି 200 ମିଟରରେ ଫାୟାର ହାଇଡ୍ରେଣ୍ଟର ବ୍ୟବସ୍ଥା କରାଯାଇଛି। ଏହାଦ୍ୱାରା ନିଆଁ ଲାଗିବା କ୍ଷେତ୍ରରେ ଏହାକୁ ସହଜରେ ନିୟନ୍ତ୍ରଣ କରାଯାଇପାରିବ। ଏହି ଟନେଲକୁ ତିଆରି କରିବା ପାଇଁ ବିଆର୍ଓ ଇଞ୍ଜିନିୟର ଏବଂ କର୍ମଚାରୀଙ୍କୁ ବେଶ୍ ପରିଶ୍ରମ କରିବାକୁ ପଡ଼ିଛି, କାରଣ ଶୀତ ଋତୁରେ ଏଠାରେ କାମ କରିବା ଭାରି କାଠିକର ପାଠ। ଏଠାରେ ତାପମାତ୍ରା -30 ଡିଗ୍ରୀ ସେଲସିୟସକୁ ଖସି ଆସିଥାଏ। ଗ୍ରୀଷ୍ମ ଦିନରେ ଦିନକୁ ପ୍ରାୟ 5 ମିଟର ସୁଡ଼ଙ୍ଗ ଖୋଳାଯାଇପାରୁଥିବା ବେଳେ ଶୀତ ଋତୁରେ ଏହା ଅଧ ମିଟରକୁ ଖସି ଆସିଥିଲା। ଅର୍ଥାତ୍ ପ୍ରବଳ ଥଣ୍ଡା ଯୋଗୁଁ ଶୀତ ଋତୁରେ ମାତ୍ର ଅଧ ମିଟର ସୁଡ଼ଙ୍ଗ ଖୋଳାଯାଇପାରୁଥିଲା। ଅଟଳ ଟନେଲର ଭିତର ପାର୍ଶ୍ୱ ଅତ୍ୟାଧୁନିକ ଅଷ୍ଟ୍ରେଲିଆନ୍ ଟନେଲିଂ ମେଥଡରେ ବ୍ୟବହାର କରାଯାଇଛି। ବାୟୁ ଚଳାଚଳ ବା ଭେଣ୍ଟିଲେସନ ବ୍ୟବସ୍ଥା ମଧ୍ୟ ଅଷ୍ଟ୍ରେଲିଆନ୍ ଟେକ୍ନିକ୍ ଆଧାରରେ ହୋଇଛି। ଟନେଲ ମଧ୍ୟରେ କୌଣସି ପ୍ରକାର ଦୁର୍ଘଟଣାରୁ ବର୍ତ୍ତିବା ପାଇଁ ଫାଇଟରକ୍ ହାଇଡ୍ରେଣ୍ଟ ଲଗାଯାଇଛି। ଏହାର ଚଉଡ଼ା 10.5 ମିଟର। ଏହାର ଉଭୟ ପାର୍ଶ୍ୱରେ 1 ମିଟରର ଫୁଟପାଥ ମଧ୍ୟ ରହିଛି। ପଞ୍ଜାବ ୟୁନିଭର୍ସିଟି ଏବଂ ଟାଟା ଇନଷ୍ଟିଚ୍ୟୁଟ୍ ଅଫ୍ ଫଣ୍ଡାମେଣ୍ଟାଲ ରିସର୍ଚ୍ଚ ପକ୍ଷରୁ ଏହି ଟନେଲରେ ବୈଜ୍ଞାନିକ ପ୍ରୟୋଗ ପାଇଁ ନ୍ୟୁଟ୍ରିନୋ ଡିଟେକ୍ଟର ଲଗାଯିବା ପାଇଁ ଅନୁମତି ମଗାଯାଇଛି।
ଏହି ଟନେଲ ନିର୍ମାଣରେ ଡିଆରଡିଓ ମଧ୍ୟ ସହାୟତା କରିଛି। ତୁଷାରପାତ ଏବଂ ଭୂସ୍ଖଳନ ସମୟରେ ଟନେଲ ଯେଭଳି କ୍ଷତିଗ୍ରସ୍ତ ନ ହେବ ସେଥିପାଇଁ ବିଶେଷ ଧ୍ୟାନ ରଖାଯାଇଛି। ଏହି ଟନେଲ ତିଆରି କରିବା ସମୟରେ 8 ଲକ୍ଷ ଘନମିଟର ପଥର ଓ ମାଟି ବାହାରିଥିଲା। ଏହି ଟନେଲ ନିର୍ମାଣ ସମୟରେ ବହୁ ପ୍ରତିକୂଳ ପରିସ୍ଥିତିର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଏହାର କେବଳ ଗୋଟିଏ ପାର୍ଶ୍ୱରୁ ଟନେଲ ଖୋଳାଯାଇଥିବା ବେଳେ ଅପର ପାର୍ଶ୍ୱ ରୋହତାଙ୍ଗ ନିକଟରେ ଉତ୍ତର ରହିଥିଲା। ଘୋଡ଼ା ନାଳ ପରି ହେଉଛି ସୁଡ଼ଙ୍ଗ। ଅଟଳ ସୁଡ଼ଙ୍ଗର ଦକ୍ଷିଣ ପାର୍ଶ୍ୱ ମନାଲିଠାରୁ 25 କିମି ଦୂର 3060 ମିଟର ଉଚ୍ଚତାରେ ତିଆରି ହୋଇଛି। ସେହିପରି ଏହାର ଉତ୍ତର ପାର୍ଶ୍ୱ 3071 ମିଟର ଉଚ୍ଚତାରେ ଲାହୋର ଘାଟିର ତେଲିଙ୍ଗ ଶିଶୁ ଗାଁ ନିକଟରେ ରହିଛି। ଅଟଳ ବିହାରୀ ବାଜପେୟୀଙ୍କ ନେତୃତ୍ୱାଧୀନ ଏନ୍ଡିଏ ସରକାର ଏହି ଟନେଲ ନିର୍ମାଣର ନିଷ୍ପତ୍ତି ନେଇଥିଲେ। 26 ମେ 2002 ମସିହାରେ ଏହି ଟନେଲ ପାଇଁ ଦକ୍ଷିଣ ପାର୍ଶ୍ୱରେ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ତେବେ ମୋଦି ସରକାର ଡିସେମ୍ବର 2019ରେ ପୂର୍ବ ପ୍ରଧାନମନ୍ତ୍ରୀଙ୍କ ନାଁରେ ଏହି ଟନେଲକୁ ଅଟଳ ଟନେଲ ନାମରେ ନାମିତ କରିଥିଲେ। ଆପଣଙ୍କୁ ପୁଣି ଥରେ ମନେ ପକାଇ ଦେଉଛୁ, ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଚ୍ୟାନେଲ ନ୍ୟୁଜ୍ ଷ୍ଟପେଜକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତେବେ ତଳେ ଦିଆଯାଇଥିବା ନାଲି ବଟନକୁ ପ୍ରେସ୍ କରନ୍ତୁ। ନିକଟରେ ଥିବା ବେଲ୍ ବଟନକୁ ମଧ୍ୟ ପ୍ରେସ୍ କରନ୍ତୁ। ଭିଡ଼ିଓକୁ ଲାଇକ୍ କରିବା ପାଇଁ ଭୁଲନ୍ତୁ ନାହିଁ।